ଧନୁରାଶି କୁଇନ୍ ଅଫ୍ ପେଣ୍ଟାକଲ୍ସ ଜଷ୍ଟିସ୍ କାର୍ଡ଼, ସିକ୍ସ ଅଫ୍ ପେଣ୍ଟାକଲ୍ ଜଷ୍ଟିସ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଆପଣଙ୍କର ରାଇଟ୍ସ ମଧ୍ୟ ଅଧିକାର ବି ମିଳିଯିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ, ପରିବାରର ସହଯୋଗ ସପୋର୍ଟ ମିଳିଯିବ, କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍କୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ଯେମିତି କେହି ଦେବା ନ ଦେବାରେ ଫରକ ପଡ଼ୁନି, ଖୁସି ଆପଣଙ୍କର ଆଜି ଭିତରୁ ହିଁ ବାହାରିବ, ବହୁତ ଭଲ କଥା। ଆପଣ ଆଜି ବହୁତ ଆକ୍ଟିଭ୍ ରହିବେ। ଯେଉଁମାନେ ହାଇ ପ୍ରୋଫାଇଲ୍ରେ ଅଛନ୍ତି ଆପଣଙ୍କୁ କିଛି ଅପରଚୁନିଟି ମିଳିବ। ମହିଳାମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଅନ୍ୟମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।